ଆଜି ପ୍ରୀତିମା କୁ ସକାଳୁ ଛତୁଆ ଖୁଆଇ ଦେଇଥିଲି ସ୍କୁଲ ପଠେଇ ଗାଧୋଇ ସାରି ଆସି ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ହଉଥିଲି ଟିକେ ଫୁଲେଇ। ଛାତ ଉପରୁ ଆସି ଚା କପେ କରି ପିଇଥିଲି। ମୁଁ ବୁଝିପାରୁନି ଏଇ ଚା ଅଭ୍ୟାସଟା କେବେ ମୋର ଛାଡ଼ିବ ବୋଲି। ଦେଖୁ ଦେଖୁ 10:30ଟାରେ ପ୍ରୀତିମା ସ୍କୁଲରୁ ଫେରି ଆସିଥିଲେ। କଥାଟା ଏଇଆ କି ପରୀକ୍ଷା ସରିଯାଇଛି ବୋଲି ସାର୍ ତାଙ୍କର ହାଫ୍ ଡେ ସ୍କୁଲ କରୁଥିଲେ। ଜିଦ୍ଦି କରି ସେ ଫେରିବା ବାଟରେ ଆଣିଥିଲେ ମୋ ପାଇଁ ଦହିବରା। ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ଖାଇବା ପାଇଁ ବସି ଯାଇଥିଲେ ମୋ ପାଖରେ ସିଏ ପରା। ପରିବା ସବୁ ରଖୁ ରଖୁ ଭାବୁଥିଲି ଆଜି କି ତରକାରୀ ହବ। ମାଲିକେ ଆଜି କଲରା ଭଜା ସାଙ୍ଗକୁ ଭେଣ୍ଡି ଗୋଟା ଭଜାଟା ଟିକେ ପାଖରେ ଥିବ। ଭେଣ୍ଡି ଗୋଟା ଭଜାରେ ଦେଇଥିଲି ଟିକେ ତେନ୍ତୁଳି ପାଣି। ଆପଣମାନେ ବି ଏଇ ଆଇଟମଟା କରି ଖାଇ କହିବେ କେମିତି ଲାଗୁଛି ପୁଣି। ଗରମ ଗରମ ଶାଗ ସାଙ୍ଗକୁ ବିଭିନ୍ନ ପ୍ରକାର ଦ୍ୱିପହର ଖାଇବାରେ ଥିଲା ବ୍ୟଞ୍ଜନ। ବଡ଼ ନଣନ୍ଦଙ୍କ ସାଙ୍ଗରେ କଥା ହଉ ହଉ ଖାଉଥିଲି କରି ଟିକେ ମନୋରଞ୍ଜନ। ଆଜି ରାତି ଖାଇବାରେ ଚକୁଳି ସାଙ୍ଗକୁ ବୁଟ ତରକାରୀ ଥିଲା। ହାତ ନ ଲଗାଇ ପ୍ରୀତିମାଙ୍କ ହାତରେ ଖାଉଥିଲି ବୋଲି ମଜା ଲାଗି ଯାଉଥିଲା। ଡିନର ଖାଇସାରିଲା ପରେ ଯାଇ ବାଟିଥିଲି ବିରି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମୋ ମନ ଦୁଃଖ ହେଉଛି ଭାରି। ଜୟ